ଆଜ୍ଞା ନମସ୍କାର, ମୁଁ ହେଉଛି ରଜତ। ତ ମୁଁ ଆପଣମାନଙ୍କ ପାଖରେ ସର୍ଟସ୍ ଭିଡ଼ିଓ ଗୋଟେ ଆଣିଥିଲି ଇଲେକ୍ସନ୍ ବିଷୟରେ ଏବଂ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଲି ଏଇଥିପାଇଁ କାରଣ ବହୁତ କିଛି କହିବାର ଅଛି ଇଲେକ୍ସନ୍ ବିଷୟରେ। ତ ଭାଇମାନେ, ଇଲେକ୍ସନ୍ ତ ବହୁତ ଜାଗାରେ ସରିଯାଇଛି। ଭାଇମାନେ, ଇଲେକ୍ସନ୍ ତ ତା ବାଟରେ ପଳେଇ ଯାଉଛି। ଭାଇ ତାଙ୍କ ଭିତରେ ଆମେ ମତଭେଦ ଆଣିବାଟା କେଉଁଠି ଦେଖାଯାଉଛି ମୁଁ କିଛି ବୁଝିପାରୁନି। ଭାଇମାନେ, ନିଜ ଭିତରେ ନିଜ ଭାଇ ବନ୍ଧୁ ଏବଂ ନିଜ ଘର ଭିତରେ ମଧ୍ୟ ବହୁତ ପାଟିତୁଣ୍ଡ ହେଉଛି ଏଇ ଇଲେକ୍ସନ୍ ବିଷୟରେ। ସେ ଗୋଟେ ଦଳର ଇଏ ଗୋଟେ ଦଳର ଯଦି ଗୋଟେ ଦଳର ଭାଇ ଯଦି ସେ ନ ଦେଇପାରୁଛନ୍ତି ଭୋଟ୍, ଯଦି ନ ଦେଇପାରୁଛନ୍ତି ତାଙ୍କ ଭିତରେ ପାଟିତୁଣ୍ଡ ଆରମ୍ଭ ହେଇଯାଉଛି। କାରଣ ମୁଁ କହୁଥିଲି ଗୋଟେ ଜଣଙ୍କୁ ଭୋଟ୍ ଦେ, ତୁ କ'ଣ ପାଇଁ ଦେଲୁ। ତ ଏମିତି ହେଉଛି ଘର ଭିତରେ। ତ ଗାଁ ଭିତରେ ଏମିତି ଘଟୁଛି, ମାଡ଼ଗୋଳ ହଣାକଟା ପର୍ଯ୍ୟନ୍ତ ବି ଲୋକ ପଛଉନାହାନ୍ତି, ଜୀବନ ନେବାର ବି ପର୍ଯ୍ୟନ୍ତ। ତ ଭାଇମାନେ ଟିକେ ମନେ ରଖନ୍ତୁ, ଭାଇ ଇଲେକ୍ସନ୍ ଜଣେ ଜିତୁଛି, ସେ ତା କାମ କରୁଛି, ତାଙ୍କ ଭିତରେ ହସ ମଜାସ ଚାଲିଛି। ଯେଉଁମାନେ ବିରୋଧୀ, ଯେଉଁମାନେ ତାଙ୍କ ଭିତରେ ବହୁତ ଭଲ, କିନ୍ତୁ ମନେ ରଖନ୍ତୁ ଭାଇମାନେ, କିନ୍ତୁ ଆମେମାନେ ହିଁ ହଇରାଣ ହେଉଛନ୍ତି ଆମ ନିଜ ଭିତରେ ପାଟିତୁଣ୍ଡ ହଣାକଟା ହେଇକି। ସେମାନେ ବହୁତ ଖୁସିରେ ରହୁଛନ୍ତି, ସେମାନେ ଜିତିଲା ପରେ ବା ହାରନ୍ତୁ ତାଙ୍କ ଭିତରେ ବହୁତ ଭଲ ଦେଖାହେଲେ। ଯେଉଁ ଲୋକ ଇଲେକ୍ସନ୍ ଦୁଇ ଜଣ ଠିଆ ହେଇଥିବେ, ଜଣେ ଜିତୁଛି ଜଣେ ହାରିଯାଉଛି, ସେମାନେ ଦୁଇ ଜଣ ବି ଯଦି ବାଟରେ ଦେଖା ହେଉଥିବେ, ସେମାନେ ବି ଭାଇ କୁଆଡ଼େ ଯାଇଥିଲୁ, ତାଙ୍କ ଭିତରେ ଭଲ। କିନ୍ତୁ ଆମେ ଫସି ଯାଉଛନ୍ତି ଆମ ଭିତରେ ଯେଉଁ ମତଭେଦ ଆସିଯାଉଛି, ତୁ ଅଲଗା ଦଳର, ତୁ ଅଲଗା ପାର୍ଟିର, ଆମେ ଅଲଗା ପାର୍ଟିର। ତ ଏଇ ଜିନିଷଟା ନ ଆଣନ୍ତୁ ଭାଇମାନେ, ଦୟାକରି ଆଣନ୍ତୁ ନା। କ'ଣ ପାଇଁ ମାନେ ଭାଇମାନେ ସବୁବେଳେ ମନେ ରଖନ୍ତୁ, ଯଦି ଏଇ ଟିକିଏ ଖୁସି ପାଇଁ ଆପଣମାନେ ଜଣଙ୍କର ଜୀବନକୁ ପଛଉନାହାନ୍ତି, ଟିକିଏ ମନେ ରଖନ୍ତୁ ଭାଇମାନେ, ସେଇ ଭାଇଙ୍କୁ, ଯେଉଁ ଭାଇକି ଆପଣମାନଙ୍କ ସହିତ ଯେଉଁ ପାଟିଗଳ ଯେଉଁ ହେଇଥିଲା ବା ହେଇଯାଉଛି, ଟିକିଏ ଭାବନ୍ତୁ, ଟିକିଏ ପଛକୁ ସେମାନେ ଆପଣଙ୍କ ସହିତ କେତେ ସମ୍ପର୍କ ସେ ରଖିଥିଲେ, ସେ ଆପଣଙ୍କ କାମରେ କେତେ ସାହାଯ୍ୟ କରିଥିବେ, ଆପଣ ସୁବିଧା ସହିତ କେତେ ସେ ସାହାଯ୍ୟ କରିଥିବେ। ତ ଆପଣ ଟିକିଏ ବୁଝି ବିଚାରି ଟିକିଏ ଯାହା କହୁଛନ୍ତି ବା ଯାହା କରୁଛନ୍ତି ଟିକିଏ ଭାବିକି କରନ୍ତୁ। ତ ମନେ ରଖନ୍ତୁ, ଇଲେକ୍ସନ୍ ପାଇଁ ଆପଣଙ୍କ ନିଜ ସମ୍ପର୍କକୁ କେବେ କାଟନ୍ତୁ ନା। ଇଲେକ୍ସନ୍ ହେଉଛି ଏମିତି ଗୋଟେ, ସେମାନେ ଜିତିବେ, ସେମାନେ କାମ କରିବେ। ଆପଣଙ୍କ ଭିତରେ କ'ଣ ପାଇଁ ଏମିତି ହେଉଛି ମୁଁ କିଛି ବୁଝିପାରୁନି। ତ ଆପଣ ହିଁ ଠିକ୍ ରୁହନ୍ତୁ, ଆପଣଙ୍କ ଭିତରେ ସମ୍ପର୍କ ଭଲ ରଖନ୍ତୁ, ଆପଣଙ୍କର ଗାଁର ଉନ୍ନତି ହେବ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ସହିତ ସମ୍ପର୍କ ଗଢ଼ନ୍ତୁ। ତ ଯିଏ ବି ହେଉ, ସରପଞ୍ଚ ହେଉ ବା ଯିଏ ୱାର୍ଡ଼ ମେମ୍ବର ହେଉ ବା ଯିଏ ଜିଲ୍ଲା ପରିଷଦ ହେଉ ବା ଯିଏ ବି ଡିସି ହେଉଛି ହେଉ, ତ ସେମାନେ ଯାହା ବି କିଛି କରୁଛନ୍ତି ଆପଣଙ୍କ ପଞ୍ଚାୟତ ପାଇଁ, ଯିଏ ବି ଜିତୁ ଆପଣ ତାଙ୍କୁ ସହଯୋଗ କରନ୍ତୁ। ତ ସେମାନେ ତାଙ୍କ ଭିତରେ ବହୁତ ଭଲ। ଆପଣଙ୍କ ନିଜ ସମ୍ପର୍କ କେବେ କାଟି ଦିଅନ୍ତୁ ନା। ତ ସେମାନେ ଆପଣ ନିଜ ଭିତରେ ଭଲ ସମ୍ପର୍କ ରଖନ୍ତୁ, ଆପଣ ଗାଁରେ ବି ଉନ୍ନତି ହେବ, ଆପଣ ବ୍ଲକ୍ରେ ବି ଉନ୍ନତି ହେବ, ସବୁ କ୍ଷେତ୍ରରେ ଆପଣଙ୍କ ସମ୍ପର୍କ ବି ଭଲ ରହିବ। ତ ଏସବୁ କେବେ ନିଜ ଭିତରେ କେବେ ମତାନ୍ତର ଆଣନ୍ତୁ ନା। ତ ସେମାନେ ବହୁତ ଭଲ। ଆପଣ ଜାଣି ରଖିବା ଉଚିତ ଯେ କି ଆପଣଙ୍କ ସମ୍ପର୍କଟା ହିଁ ଚେଞ୍ଜ ହେଇଯାଉଛି। ଆପଣ ସମ୍ପର୍କ ଟିକେ ଇଲେକ୍ସନ୍ ଟିକେ ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡରେ ଇଲେକ୍ସନ୍ ମାନେ ଗୋଟେ ଘଣ୍ଟାରେ ବା ଗୋଟେ ଦିନରେ ସରିଯାଉଛି। ତ କିନ୍ତୁ ଆପଣଙ୍କ ସମ୍ପର୍କ କିନ୍ତୁ ସବୁଦିନ ପାଇଁ ଭାଙ୍ଗିଯିବ। ତ ସେଇ ଜିନିଷଟା ଟିକେ ମନେ ରଖନ୍ତୁ। ତ କିନ୍ତୁ ସେମାନେ ଇଲେକ୍ସନ୍ ବାଟରେ ପଳେଇବ 5 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ଆପଣ ସେଇ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ କଥା ହେଇପାରେ ନା ଜଣଙ୍କ ସହିତ ଯଦି ପାଟିତୁଣ୍ଡ କରିବେ। ତ ଆପଣଙ୍କ କାମରେ ଯେଉଁ ଯାଉଛି, ଯାହା ସହିତ ପାଟିତୁଣ୍ଡ କରିବେ, ଆପଣ ବି ତାଙ୍କ କାମରେ ବି ଯାଇପାରିବେ ନା। ତ ଖରାପ ଲାଗିବ। ତ ତାଙ୍କ କାମରେ ବି ଆପଣଙ୍କ ଘରକୁ ବି କେହି ଆସିବେ ନା, କାରଣ ଆପଣ ପାଟିତୁଣ୍ଡ କରିଥିବେ କି ମତାନ୍ତର କରିଥିବେ। ତ ଆପଣ ଟିକେ ଭାବନ୍ତୁ। ତ ଇଲେକ୍ସନ୍ ପାଇଁ ଆପଣ ସମ୍ପର୍କ କେବେ କାଟନ୍ତୁ ନା, ଦୟାକରି। ତ ଏଇଥିପାଇଁ ହିଁ ମୁଁ ଭିଡ଼ିଓ ବନେଇଥିଲି ଇଲେକ୍ସନ୍ ପାଇଁ। ତ ସମ୍ପର୍କଟା ସବୁଠୁ ହେଉଛି ବଡ଼। ଇଲେକ୍ସନ୍ଟା ହେଉଛି ଆସିବ 5 ବର୍ଷ ଥରେ, ପଳେଇଯିବ ତା ବାଟରେ। କିନ୍ତୁ ସମ୍ପର୍କ ସବୁଠୁ ହେଉଛି ମୂଲ୍ୟବାନ। ସମ୍ପର୍କ ଥରେ କଟିଲା ପରେ ଆପଣ ଜାଣିଥିବେ କେତେ କଷ୍ଟ ହୁଏ ଜଣଙ୍କ କାମରେ ବା ନିଜ କାମରେ ହେଉ ମଧ୍ୟ। ଯଦି ଆମେ ଗୋଟେ ସାହାଯ୍ୟ କାହାକୁ ମାଗୁଥିବା, ପୁଣି ଭାବୁଥିବା କି ଆମେ ତା ସହିତ ସମ୍ପର୍କ କାଟି ଦେଇଛନ୍ତି ବା ଆମେ ତା ସହିତ କଥାବାର୍ତ୍ତା ନାହିଁ, ସିଏ ବି ଚାହିଁଲେ ବି ଆପଣଙ୍କ ପାଖକୁ ଆସିପାରିବେ ନା, କି ଆପଣ ଚାହିଁଲେ ବି ତାକୁ ଡାକିପାରିବେ ନା। ତ ସବୁବେଳେ ମନେ ରଖନ୍ତୁ, ସମ୍ପର୍କ ସବୁଠୁ ହେଉଛି ଗୁରୁତ୍ୱପୂର୍ଣ୍ଣ। ସବୁବେଳେ ଭୁଲିବେ ନା। ଯେକୌଣସି କାମ ବି ହେଉ, ସବୁ ଜିନିଷ ଆସିବ ପଳେଇଯିବ, କିନ୍ତୁ ସମ୍ପର୍କ ସବୁଠୁ ହେଉଛି ମଜବୁତ। ସେ ରହିବ ସବୁଦିନ ପାଇଁ। ତ ଏତିକି ପାଇଁ ହିଁ ମୁଁ ଭିଡ଼ିଓଟା ବନେଇଥିଲି, କରିବା ପାଇଁ ଭିଡ଼ିଓ କରିବାର ଉଦ୍ଦେଶ୍ୟଟା ହିଁ ଥିଲା। ତ ଇଲେକ୍ସନ୍ ପାଇଁ ଆପଣ ସମ୍ପର୍କ କେବେ କାଟନ୍ତୁ ନାହିଁ, ସମ୍ପର୍କ ଗଢ଼ନ୍ତୁ, ସମ୍ପର୍କ ମଜବୁତ ରଖନ୍ତୁ। ଇଲେକ୍ସନ୍ ଆସିବ, ପଳେଇଯିବ ତା ବାଟରେ। କୌଣସି ଦଳଟା ଆମର କିଛି ମତଲବ ନାହିଁ। ଯେକୌଣସି ଦଳ ଆସୁ, କିନ୍ତୁ ଭଲ କାମ କରୁ, ଆମ ଗାଁ ପାଇଁ ଉନ୍ନତି କରୁ। ଏହା ହିଁ ମୋର ଉଦ୍ଦେଶ୍ୟ, ଏହା ହିଁ ମୋର ଇଚ୍ଛା। ତ ଆପଣଙ୍କ ସମ୍ପର୍କଟା ସବୁଠୁ ମଜବୁତ ରଖନ୍ତୁ। କୌଣସି ନିଜ ଭିତରେ କୌଣସି ସମ୍ପର୍କ କାଟନ୍ତୁ ନାହିଁ। ସମ୍ପର୍କଟା ସବୁଠୁ ହେଉଛି ବଡ଼। ଧନ୍ୟବାଦ ଆଜ୍ଞା।